ବାସୁଦେବଂ ସୁଦଂ ଦେବଂ କଂସଚାରୁଣମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ରାଧେ ଗୋବିନ୍ଦ ମଧୁସୂଦନାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଶ୍ରୀମଦ୍ ଭାଗବତ ଗୀତାର କିଛି ଆପଣଙ୍କୁ ମୁଁ କହିବି। ଭାଗବତ ଗୀତାର ଦୁଇଟି ଶ୍ଳୋକ ଆପଣଙ୍କୁ ମୁଁ କହିବି। ସେଇ ଦୁଇଟି ଶ୍ଳୋକ ହେଲା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ରୀ ଭଗବାନ ଉବାଚ 6 7। ବନ୍ଧୁରାତ୍ମାତ୍ମନଃ ଯେନାତ୍ମୈବାତ୍ମନଃ ଚେତଃ ଅନାତ୍ମନସ୍ତୁ ଶତ୍ରୁତ୍ବେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଚିତାତ୍ମାନଂ ପ୍ରଶନ୍ତସ୍ୟ ପରମାତ୍ମାନଂ ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମନାପମାନୟୋଃ। ବନ୍ଧୁରାତ୍ମାତ୍ମନଃ ତସ୍ୟ ଯେନାତ୍ମୈବାତ୍ମନା ଚେତଃ। ଅର୍ଥ, ସେମାନଙ୍କର ବନ୍ଧୁ ଅଟେ ପ୍ରତ୍ୟେକ ମଣିଷ ଭିତରେ ଯାହାର ନିଜ ମନକୁ ସଂଯତ କରିଛି। ଅନାତ୍ମନସ୍ତୁ ଶତ୍ରୁତ୍ବେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ସେମାନଙ୍କର ଶତ୍ରୁ ଅଟେ ଯାହାର ପ୍ରତ୍ୟେକ ମଣିଷ ଭିତରେ ଯାହାର ମନକୁ ସଂଯତ କରି ନ ପାରିଛି। ଅର୍ଥ, ଏଇଠି ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ, ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ନିଜ ନିଜ ଭିତରେ ନିଜ ଶତ୍ରୁ ଅଛି ଆଉ ନିଜ ମିତ୍ର ବି ଅଛି। ଯେ ନିଜକୁ ସଂଯତ କରିଛି ତାଙ୍କ ପାଇଁ ପ୍ରକୃତ ବନ୍ଧୁ ଅଟେ, ଯେ ସଂଯତ କରି ନ ପାରିଛି ତାଙ୍କ ପାଇଁ ଶତ୍ରୁ। ସୋ ଚିତାତ୍ମାନଂ ପ୍ରଶନ୍ତସ୍ୟ ପରମାତ୍ମାନଂ ସମାହିତ। ଯେଉଁ ମଣିଷ, ଯେଉଁ ପ୍ରକୃତ ମାନବ ନିଜ ମନକୁ ସଂଯତ କରିଛି ତାଙ୍କ ମନ ଚିତାତ୍ମାନ, ଅର୍ଥ ଚିତ ଆତ୍ମା, ଅର୍ଥ ଶାନ୍ତ ଚିତ। ତାଙ୍କ ମାଇଣ୍ଡକୁ ବହୁତ କଣ୍ଟ୍ରୋଲ ଥାଏ। ପରମାତ୍ମାନଂ ସମାହିତ ତଥା ମାନାପମାନୟୋଃ। ସେମାନଙ୍କୁ ଦୁଃଖ କଷ୍ଟ ଆନନ୍ଦ ଖୁସି ଯେକୌଣସି ଶତ୍ରୁର ପ୍ରଭାବ ସେମାନଙ୍କ ପାଖରେ କିଛି ବି ପ୍ରଭାବ ପଡ଼ିନଥାଏ। ସେମାନେ ସର୍ବଦା ଚିତ ଆତ୍ମରେ ଥାଆନ୍ତି। ଏହି ଦୁଇଟି ବାକ୍ୟ ଆପଣଙ୍କ ପାଇଁ ସଠିକ ଭାବରେ ଆପଣଙ୍କୁ ବୁଝିଥିବେ। ତ ଏଇ ମନକୁ ପବିତ୍ର କରିବାକୁ ହେଲେ କେବଳ ମାତ୍ର ଶ୍ରୀମଦ୍ ଭାଗବତ ଗୀତା ପଢ଼ନ୍ତୁ। ନିଜ ପବିତ୍ର ଆତ୍ମାକୁ ଧୋଇ ଦିଅନ୍ତୁ। ଯେମିତି ଶରୀରକୁ ସାବୁନ କିମ୍ବା ଯେକୌଣସି ଦ୍ୱାରା ଆମେ ଏଇ ଶରୀରକୁ ସଫା କରୁ, ସେମିତି ଏଇ ମନକୁ ସଫା କରିବା ପାଇଁ କେବଳ ଶ୍ରୀମଦ୍ ଭାଗବତ ଗୀତା ହିଁ ଅଛନ୍ତି। ଆଉ ନିଜର ଅହଙ୍କାର, କ୍ରୋଧ, ରାଗ, ହିଂସାକୁ ଦୂରେଇ ଦେଇ ନିଜ ମନକୁ ପବିତ୍ର କରନ୍ତୁ। ଭଗବାନ ସର୍ବଦା ଆମ ପାଖରେ ଅଛନ୍ତି। ତ ସେଥିପାଇଁ ଦୁନିଆରେ ଅତି ତୃପ୍ତି ଜିନିଷ କୋଉଠି ବି ନାହିଁ, ନା ଖାଇବାରେ, ନା ପଇସା, ନା ପିନ୍ଧିବାରେ, ନା ଗାଡ଼ି ଘୋଡ଼ା, ନା ଶାରୀରିକ ସମ୍ପର୍କ, ନା ଯେକୌଣସି ସାଙ୍ଗସାଥି ବ୍ୟକ୍ତିମାନେ, ଏମାନେ ତୃପ୍ତି ନୁହନ୍ତି। କିନ୍ତୁ ଭଗବାନ ସବୁଠୁ ତୃପ୍ତି। କିଛି ନଥାଇ ବି କେଜାଣି ତାଙ୍କର ନାମ ସଂକୀର୍ତ୍ତନ କରିଲେ ଏ ମନଟା ଏତେ ଆନନ୍ଦିତ ହୁଏ, ଆମକୁ ବହୁତ ଆନନ୍ଦ ହୁଏ। ବହୁତ ପ୍ରଫୁଲ୍ଲିତ ଆନନ୍ଦ ହୁଏ। ସେଇ ଦିନଟି ଆମେ ସୁନ୍ଦର ଅନୁଭବ କରିଥାଉ। ତ ସେଥିପାଇଁ ଭଗବାନଙ୍କୁ ପ୍ରତିଦିନ ଧ୍ୟାନ କରନ୍ତୁ, ଶ୍ରୀମଦ୍ ଭାଗବତ ଗୀତା ଗୀତାକୁ ପଢ଼ନ୍ତୁ ଆଉ ନିଜ ମନକୁ ସଫା ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଏତିକି। ଯଦି ମୋ ବାକ୍ୟରେ, ମୋ ଶ୍ଳୋକରେ ଯଦି ଭୁଲ ଥାଇପାରେ, ଆପଣ ଭଗବାନଙ୍କର ନାମରେ ଦୟାକରି ମୋତେ କ୍ଷମା କରିବେ। ଯେ ରାଧେ ଗୋବିନ୍ଦ ମଧୁସୂଦନାୟ।